ओम शांति आम आज कर्म विषय जानवा भक्ति मार्ग में कहुई शास्त्र ज्ञान अनुसार कर्म तोर निज गुरु उद्धव केते तु पचार आम दुनिया रे समस्ते बहुत किछि कर्म करुचे आपण माने भी करुचंती आमे भी करुचु एमिति अनेक साधु संत महात्मा भी रहिचंती सेमान भी करुचंती किंतु कर्म कौन आमको को कर्म करिबा दरकार को कर्म न करिबा दरकार प्रकृत कर्म कौन जो कर्म करिले ता आमे निजे भलरे भी रही पारिबा अनेक आत्मा को बा परिवार को मध्ये आमे भलरे रखि पारिबा आमे निज कर्म पर इम्पोर्टेन्स दबा दरकार कथारे कहंती कर्म होचि आमर दर्पण बा कर्म होचि आमर भाग्य कर्म होचि आमर चरित्र जोटा कि आमर महाभारत रे मध्ये देखाइछि तेणु कर्म को सेठी सिद्धि कराई आम कौन कर्म करवा जहाद्वारा कि समस्ते खुशी रे रही पारे शांति रे भी रही पारे दुनिया रे समस्ते कर्म करुचंती सत किंतु को कर्म करवा जहाद्वारा कि आम भल रही पारा से आमर शास्त्र रे कहीदेला कर्म तोर निज गुरु उद्धव केते तो पचार आमर कह ना ये आखि आम साक्षी माने मुझे जहाँ भूल करुची कि मु भूल करुची कि ठीक करुची कि किए भूल करुची किए ठीक करुची आम निज को केते इम्पोर्टेन्स दौचे कि अन्य को जेती आम इम्पोर्टेन्स दौचे आम अन्य को कही दौचे तो कर्मटा खराब तु एमती करू सेमती करू तु क्या दुख दबा उचित नुह तु ये कर्म करवा उचित नुह किंतु आम के निज को पचारूचे जे मुमी कर्म करुचे मो कर्मटा समस्त सुखदायी होची ना नहीं समस्त को सुख दौची ना नहीं तेणु आम निज कर्म को केवे चेक करने आम चेक केते बड़े करीबा जेते बड़े कर्म कौन आम जानीबा कर्म को भगवान को सहित मध्य तुलना कराई कर्म ही भगवान किंतु कर्म भगवान कर्म को जने चोरी करीब ताकू कौन आम कह भगवान कर्म शिखेचंती जड़े जन को मर्डर करू कौन कह भगवान कही तुम्हें मर्डर कर ताकू भी आम कर्म करवा जड़े जन को दिन रात दुख दे चलु ताकू कौन कह ना भगवान ताध्यम दुख दौंट ना कि आम कर्म को सुधार अर्थात कर्म को परिवर्तन करवा कर्म को परिवर्तन करवा मान प्रथम आम कर्म कौन जाना दरकार गोटे जिनस हूँ कौन ना आम इठिक आसीचे भगवान को जानवापी ये हूँ आम प्रकृत कर्म आमे भगवान को केमिति जानिबा भक्ति मार्ग तो आम विभिन्न तीर्थस्थान मंदिर मस्जिद सब जगह को आम बुलवा को गले सबुठी भगवान को आम खोजिले किंतु आम भगवान को पाईपारे कहीं ना भगवान ठिकना आमको जना ना तेणु भगवान जदि ठीक ठिकना आमको जना था तेब आम द्वारा उचित अनुचित कर्म कौन आम जापारे तेणु कर्म करने सहित आमे प्रकृतरे मानव कर्म करिबा अर्थात मानव कर्म कौन मानव कर्म जेमिति जन अंध को आमे रास्ता देखेबा तो अंध तो रास्त चली जाऊँ रास्त केते प्रकार गाड़ी जानवाहन सब आसुचंती किंतु प्रकृत मानविकता मेरे आसिले ही आमे गोटे अंध को रास्ता देखे पारिबा किंतु मानविकता आम भितर आसिबो कोठु जेतेबेले आमे निज भितर किछि डिवाइन क्वालिटी को आनी पारिबा केमिति आनिबा ज्ञान एवं योग माध्यम रे तेणु वर्तमान समय रे संगम युग रे परमात्मा आसी आमको ज्ञान शिखाउचंती ज्ञान दौचंती प्रकृत ज्ञान कौन आम निज को चिन्हिबा भगवान को चिन्हिबा निजर प्रकृत घर को जानिबा समस्त दुनिया रे जिते मनुष्य आत्मा रहिचंती से मानको जानिबा तेणु ता द्वारा आम जानिबा जे प्रकृत रे आमे कौन जानिले आत्मा आत्मा आम सब भाई भाई आम जी भाई भाई भाविकी कर्म करवा आम द्वारा कौन सी मनुष्य आत्मा बा कौन सी बापा माँ भाई बंधु सखा के ही भी दुखी हो पारे कहीं भगवान कर्म आम को सुख देवा शिखोच भगवान कर्म आम को अनेक लोक मान को रास्ता देखा शिखोच भगवान नाम तो आम
ଆମକୁ କ'ଣ କରୁଛି, ଅନ୍ୟମାନଙ୍କୁ ମୁକ୍ତି ଜୀବନର ରାସ୍ତା ଦେଖାଉଛି। ତେଣୁ ଆମକୁ ଏଭଳି କର୍ମ କରିବା ଦରକାର ଯାହାଦ୍ୱାରା କି ସମସ୍ତେ ସୁଖରେ ରହିପାରିବେ, ଶାନ୍ତିରେ ରହିପାରିବେ। ସେ ହେଉଛି କ'ଣ? ସୁଭାବନା, ଶୁଭକାମନା। ସମସ୍ତଙ୍କ ପ୍ରତି ସୁଭାବନା ଆଣିବା, ଶୁଭକାମନା ଆଣିବା। ଯିଏ ଯେତେ ଖରାପ ଥାଉ ନା କାହିଁକି, ସମସ୍ତେ ଭଲ, ଆମେ ଭଲ ଉଦ୍ଦେଶ୍ୟରେ ସେମାନଙ୍କୁ ନେବା। ତେଣୁ ପ୍ରକୃତ କର୍ମ ଆମେ କ'ଣ କରିବା ନା, ପରମାତ୍ମାଙ୍କର ଚିନ୍ତନରେ ରହି ଆମେ ଅନ୍ୟମାନଙ୍କୁ ସୁଖ ଦେବା। ତା ଅର୍ଥ ସମସ୍ତଙ୍କ ପ୍ରତି ଭଲ ବିଚାର ଆଣିବା, ସେମାନଙ୍କ ପ୍ରତି ଭଲ ଉଦ୍ଦେଶ୍ୟ ରଖିବା। କେବେ ସେମାନଙ୍କ ପ୍ରତି କୌଣସି ପ୍ରକାର ଲଢ଼େଇ ଝଗଡ଼ା, କୌଣସି ଛନ୍ଦ କପଟ ରଖିଲା ଭଳିଆ କର୍ମକୁ ଆମେ କରିବାନି, ଯାହାଦ୍ୱାରା କି ଆମେ ଅନ୍ୟମାନଙ୍କୁ ସୁଖ ଦେଇପାରିବା। ତେଣୁ କାହିଁକି ମଣିଷରେ ମଣିଷ ମଣିଷକୁ କେବେ କାହାକୁ କେବେ ସୁଖ ଦେଇନାହାନ୍ତି, କିନ୍ତୁ କାହିଁକି ସୁଖ ଦେଉନାହାନ୍ତି? ଆଜି ମଣିଷ କ'ଣ ଚାହୁଁଛି? ସୁଖ ଶାନ୍ତି ଚାହୁଁଛି। ସେଥିପାଇଁ ଧନ ଦୌଲତ ଏସବୁ ଜିନିଷ ସିଏ ତା ଜୀବନରେ ଚାହୁଁଛି। ତେଣୁ ସିଏ ଚାହୁଁଛି ବର୍ତ୍ତମାନ ଯାହା କିଛି ଅଛି ସବୁ ଜିନିଷ ମୋତେ ମିଳିଯାଆନ୍ତା, କିନ୍ତୁ ଆମେ ସମସ୍ତଙ୍କ ଭିତରେ ବାଣ୍ଟିକି ଯେମିତି ପ୍ରସାଦ ଖାଆନ୍ତି, ଆମେ ସେଇଟା କେବେ ମନୋଭାବ ଭିତରେ ରଖୁନେ। କାହିଁକି ଆମେ ରଖୁନେ? କାହିଁକି ନା ଆମର ସେଇଠି ନିଜ ନିଜର ଆମେ କାହାକୁ ଭାବୁନେ। ଯଦି ଆମେ କାହାକୁ ନିଜର ବୋଲି ଭାବୁଥାନ୍ତେ, ତାହେଲେ ତାଙ୍କମାନଙ୍କ ପ୍ରତି ଆମର କ'ଣ କର୍ମ କରିବା ଦରକାର ସେଇଟା ଆମେ ନିଶ୍ଚିନ୍ତ ରୂପରେ କରନ୍ତେ। ଆଜି ଖାଲି ଦାନ କରିଦେବା ଗୋଟେ କର୍ମ ନୁହଁ, ଦାନ କରିବା ମାନେ କେଉଁ ଦାନ ଆମେ କରିବା ଦରକାର? ବର୍ତ୍ତମାନ ଏଇ ଯେଉଁ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସ କ'ଣ? କାର୍ତ୍ତିକ ମାସ ହେଉଛି କୀର୍ତ୍ତିବାନ ବନିବାର ମାସ, ମାନେ ଆମର ନିଜର ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାର ମାସ। ତେଣୁ ଏଇ କାର୍ତ୍ତିକ ମାସରେ ଆମେ ସବୁ ଦାନ ପୁଣ୍ୟ କରୁଛେ, ପୁଣ୍ୟ କରୁଛେ। କ'ଣ ପୁଣ୍ୟ କରୁଛେ? ଦାନ ଧର୍ମ କରୁଛେ, ମନ୍ଦିର ମସଜିଦ ଯାଉଛେ, ଗୀତା ଭାଗବତ ପଢ଼ୁଛେ, ସବୁକିଛି ଆମେ କରୁଛେ। କିନ୍ତୁ କେତେ ଦିନ? ମାତ୍ର ଆଉ ଦୁଇ ଦିନ। ଏ ଦୁଇ ଦିନ ଭିତରେ ପୁଣି ଆସିଯିବ ଛାଡ଼ଖାଇ। ତ ଛାଡ଼ଖାଇରେ ପୁଣି ଆମେ ଯେଉଁ କର୍ମଟା ଆମେ କରିଆସିଛେ, ମାନେ ପଶୁ ହତ୍ୟା କରିବା କି କ'ଣ କରିବା, କାହାକୁ ଦୁଃଖ ଦେବା, ପୁଣି ସେଇ କାମ ଭିତରେ ପୁଣି ଆମେ ନିଜକୁ ବିଜି ରଖିଦେବା? ନାହିଁ, ଆମେ ପ୍ରକୃତରେ ଏଭଳି କର୍ମ କରିବା ଦରକାର ଯାହାଦ୍ୱାରା କି ଏ ଶରୀର ରୂପକ ଜୀବକୁ ବି ଆମେ ଶାନ୍ତିରେ ରଖିପାରିବା, ଆତ୍ମାକୁ ବି ଶାନ୍ତିରେ ରଖିପାରିବା, ପଶୁପକ୍ଷୀମାନଙ୍କୁ ମଧ୍ୟ ଆମେ ଠିକରେ ତାଙ୍କ ସ୍ୱାଧୀନତାକୁ ଛାଡ଼ି ଦେଇପାରିବା। ଏ କର୍ମ ଆମ ଭିତରେ ରହିବା ଦରକାର। କିନ୍ତୁ ଏହି କାର୍ତ୍ତିକ ମାସରେ ଆମେ ଭଲେ ଗୋଟେ ମାସ ପର୍ଯ୍ୟନ୍ତ ବ୍ରତ ରଖିଦେଉଛେ, କିନ୍ତୁ ପୁଣି ଲାଷ୍ଟ ସମୟରେ ଯାହା ଛାଡ଼ିଥିବା ପୁଣି ତାକୁ ଖାଉଛେ, ପୁଣି ପଶୁ ହତ୍ୟା, ଜୀବ ହତ୍ୟା, ପୁଣି ନରହତ୍ୟା, ପୁଣି ସବୁ ପ୍ରକାର କର୍ମ ଆମ ଭିତରେ ଚାଲୁଛି। ପୁଣି ପର ଚିନ୍ତା, ପର ନିନ୍ଦା, ପର କର୍ମ, ଏଭଳିଆ ପ୍ରକାର ଆମେ ବର୍ତ୍ତମାନ କର୍ମରେ ପୁଣି ବିଜି ହେଇଯାଉଛେ। କିନ୍ତୁ ଆମକୁ ଏଭଳି କର୍ମ କରିବା ଦରକାର ଯେଉଁଥିରେ କି ଭଗବାନଙ୍କର ଆଶୀର୍ବାଦ ରହିବ ସମସ୍ତ ମନୁଷ୍ୟାତ୍ମାମାନଙ୍କ ପ୍ରତି। ତେଣୁ ଆମେ ସମସ୍ତେ ମିଶିକି ଏଭଳି କର୍ମ କରିବା ଦରକାର। ଖାଲି ଆମେ ଆପଣମାନଙ୍କୁ କହିଦେଉଛୁ ଚା ନୁହେଁ, ଆମେ ବି ସେମିତି ଚିନ୍ତାଧାରା ଭିତରେ ନିଜକୁ ରଖୁଛୁ କି ସଂସାର କେମିତି ଭଲରେ ଚାଲୁ, ସଂସାର କେମିତି ଭଲରେ ରହୁ, ପ୍ରତ୍ୟେକ ଲୋକମାନେ କେମିତି ଭଲରେ ରୁହନ୍ତୁ, ସେମାନେ କେମିତି ସୁଖ ଶାନ୍ତିରେ ନିଜ ସମୟ କାଟନ୍ତୁ, ଭଗବାନଙ୍କର ବ୍ଲେସିଂକୁ ନେଇକି ସେମାନେ ଆଗକୁ ବଢ଼ନ୍ତୁ, ଆମେ ବି ସବୁ ଚାହୁଁଛୁ। ତେଣୁ ଆମ ସହିତ ଆପଣମାନେ ବି ଅଛନ୍ତି। ତେଣୁ ଏଭଳି କର୍ମ ଆମ ଭିତରେ ରହିବା ଦରକାର ଯେଉଁଥିରେ କି ଆମେ ସମସ୍ତଙ୍କୁ ଠିକ୍ ରାସ୍ତାରେ ପରିଚାଳିତ କରିପାରିବା। ଜଣେ ଯଦି ଅନ୍ଧ ଅଛି ତାକୁ ରାସ୍ତା ଦେଖାଇବା ଆମ କାମ, ଜଣେ ଯଦି ଶୋଷିଲା ଅଛି ତାକୁ ପାଣି ଦେବା ଆମର କାମ, କିନ୍ତୁ ଆମେ ଯଦି ଭୋକିଲାକୁ ପାଣି ଦେବା, ଶୋଷିଲାକୁ ଖାଦ୍ୟ ଦେବା, ତାହେଲେ କ'ଣ ହେବ? ତ ସବୁ ଏପଟ ସେପଟ ହେଇଯିବ, ମାନେ ଆମ କର୍ମ ଠିକ୍ ନାହିଁ କି, ମାନେ ଆମ ଚିନ୍ତାଧାରା ବି ଠିକ୍ ନାହିଁ। ଯେତେବେଳେ ଆମେ ନିଜର ଚିନ୍ତାଧାରାକୁ ଚେଞ୍ଜ କରିଦେବା, ତାହେଲେ ଅଟୋମେଟିକ୍ ଆମ ଦ୍ୱାରା ସେଇଭଳି ଶ୍ରେଷ୍ଠ କର୍ମ ହେଇପାରିବ। ମନୁଷ୍ୟ ଦୁନିଆରେ ବହୁତ ଦୁଃଖ ଅଶାନ୍ତି ଭିତରେ ଅଛନ୍ତି, କିନ୍ତୁ ଆମେମାନେ ସଂସାରରେ ବି ଦେଖୁଛେ, ଘର ଘର ମଧ୍ୟ ଦେଖୁଛେ, ସମସ୍ତେ ଅଶାନ୍ତିରେ କେମିତି ସମୟ କାଟୁଛନ୍ତି। ସେମାନେ କ'ଣ ଚାହୁଁଛନ୍ତି? ଗୋଟେ ପରିବାର ସେମାନେ କ'ଣ ଚାହୁଁଛନ୍ତି? ପରିବାର ଭିତରେ ଆପଣ ଦେଖନ୍ତୁ, ଚାହେଁ ଆମେ ବି ନିଜର ଲୌକିକ ପରିବାରକୁ ଗଲେ ବି ସେଇ ଫିଲ୍ କରୁଛୁ କି ପରିବାର ଭିତରେ ବର୍ତ୍ତମାନ କ'ଣ ଚାଲିଛି। ଯେମିତି ଆମର ମହାଭାରତରେ ଥିଲା ଦୁର୍ଯ୍ୟୋଧନ, ତେଣୁ ସିଏ କ'ଣ ଚାହୁଁଥିଲା? ଟଙ୍କା ପଇସା ଧନ ଦୌଲତ ଘର ଦ୍ୱାର ସବୁକିଛି ଚାହୁଁଥିଲା। ଏମିତିକି ପାଞ୍ଚଟା ଭାଇକୁ ମଧ୍ୟ ସିଏ ଅନାଦର କରୁଥିଲା, ପାଞ୍ଚଟା ଭାଇକୁ ମଧ୍ୟ ସିଏ ଆଦର କରୁନଥିଲା। କାହିଁକି ନା ସବୁ ଜିନିଷ ମୁଁ ନେଇଯିବି,
ତେଣୁ ୟାକୁ ତ ଆମେ ପ୍ରକୃତ କର୍ମ କହିପାରିବାନି। ତେଣୁ ଗୋଟେ ମନ୍ଦିରକୁ ଗଲେ ଆମେ ଯଦି ଗୋଟେ ପ୍ରସାଦ ଆଣିକି ବାଣ୍ଟିକି ଖାଉଛେ, କ'ଣ ନା ଟିକିଏ ପ୍ରସାଦ ହେଲେ ବି ଆମେ ସମସ୍ତେ ତୃପ୍ତ ହୋଇପାରିବା। ତେଣୁ ପ୍ରସାଦ ଭାବିକି ବାଣ୍ଟି ନ ଖାଇବ। ତ ପ୍ରସାଦକୁ ଯେମିତି ଆମେ ବାଣ୍ଟିକି ଖାଉଛେ, ସେମିତି ପରିବାରରେ ବାପ ମାଆଙ୍କ ପାଖରେ ଥିବା ସମ୍ପତ୍ତିକୁ ଆମେ ସେମିତି ବାଣ୍ଟିକି ଖାଇପାରୁଛେ କି ନାହିଁ? କାହିଁକି ନାହିଁ? ନା କାହିଁକି ନା ଆମର ବର୍ତ୍ତମାନ ମତି ଭ୍ରମ ହୋଇଯାଇଛି, ଆମ କର୍ମ ଓଲଟା ହୋଇଯାଇଛି। ଆମ କର୍ମ ଓଲଟା ହୋଇଯିବା କାରଣରୁ ନା ଆମେ ନିଜେ ସୁଖରେ ରହିପାରୁଛେ, ନା ଆମେ ଅନ୍ୟକୁ ସୁଖରେ ରଖିପାରୁଛେ। ନା ଆମେ ନିଜେ ଶାନ୍ତିରେ ରହୁଛେ, ନା ଆମେ ଅନ୍ୟକୁ ଶାନ୍ତିରେ ରଖିପାରୁଛେ। ତେଣୁ ଯାହାଦ୍ୱାରା କି ନା ଆମେ ନିଜର କର୍ମକୁ ବି ପରିବର୍ତ୍ତନ କରିପାରୁନି। ରାତି ପାହିଲେ ଆମର ପରଚିନ୍ତା ଆସିଗଲା, ରାତି ପାହିଲେ ପରଦର୍ଶନ ଆସିଗଲା, ରାତି ପାହିଲେ ଆମର ସବୁ ପ୍ରକାର ଓଲଟା କର୍ମ ଆମ ଭିତରକୁ ଆସିଗଲା। ତେଣୁ ଏହିସବୁ ଆମ ପାଇଁ ଠିକ୍ ନୁହଁ, ସମୟ ଗଡ଼ିଯାଉଛି। ମାନେ କଥାରେ କହନ୍ତି, ଚଲତା ଜମାନା ହେ ଚଲତା ରହତା ହେ, ବେହତା ପାଣି ବେହତା ରହତା ହେ। ନା ପାଣିକୁ ଆମେ ଅଟକେଇ ପାରିବା, ନା ଜମାନାକୁ ଆମେ ଅଟକେଇ ପାରିବା, କିନ୍ତୁ ଆମ କର୍ମକୁ ଆମେ ଅଟକେଇ ପାରୁନେ। ତା ବି ଆମ କର୍ମ ଏଭଳି ବର୍ତ୍ତମାନ ପାପ କର୍ମରେ ବର୍ତ୍ତମାନ ଲିପ୍ତ ହୋଇଯାଇଛି, ଆମେ ନିଜର କର୍ମକୁ ପରିବର୍ତ୍ତନ କରିବା କେତେବେଳେ? ଆମେ ଯଦି ନିଜ ଜୀବନରେ 50 ପୁଣ୍ୟ କରୁଛେ, 50 ପାପ କରୁଛେ, ତେଣୁ 50 ପୁଣ୍ୟକୁ 50 ପାପକୁ ତ ଆମେ ପ୍ଲସ୍ ମାଇନସ୍ ସହିତ ଆମେ କେମିତି ତାକୁ ପୁଣି ବଢ଼େଇବା, କେଉଁଟାକୁ ବଢ଼େଇବା? ୟାଦ୍ୱାରା ଆମେ କର୍ମକୁ ବଢ଼େଇବା, ପୁଣ୍ୟକୁ ବଢ଼େଇବା, ବା ପାପକୁ ବଢ଼େଇବା, ବା ପାପ କର୍ମ କରିବା, ବା ପୁଣ୍ୟ କର୍ମ କରିବା। ତେଣୁ ଯେଉଁଥିରେ କି ଆମର ଭାଗ୍ୟ ତା ଉପରେ ନିର୍ଭର କରୁଛି। ତେଣୁ ଆମକୁ ପ୍ରକୃତରେ ପୁଣ୍ୟକର୍ମ କରିବା ଦରକାର। ପୁଣ୍ୟକର୍ମ, ସତ ବିଚାର, ସତ କର୍ମ, ଅନ୍ୟକୁ ସୁଖ ଦେବା, ଶାନ୍ତି ଦେବା, ଖୁସି ଦେବା, ସମସ୍ତଙ୍କ ପାଇଁ ଭଲ ଚିନ୍ତା କରିବା, ସମସ୍ତଙ୍କ ପ୍ରତି କଲ୍ୟାଣକାରୀ କାର୍ଯ୍ୟ କରିବା, ସମସ୍ତଙ୍କୁ ରାସ୍ତା ଦେଖାଇବା, ଏବଂ ତା ସହିତ ଆମେ ଅନ୍ୟମାନଙ୍କୁ ପ୍ରେରଣା ଦେଇକି ତାଙ୍କୁ ଆଗକୁ ମଧ୍ୟ ବଢ଼େଇବା, ସେମାନଙ୍କର ଜୀବନକୁ ପରିବର୍ତ୍ତନ କରିବା। ଏପାଇଁ କୁହାଯାଇଛି ନା, କର୍ମ ତୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତେଣୁ କର୍ମ ଆମର ଗୁରୁ, ଅର୍ଥାତ୍ କର୍ମ ଆମକୁ ଦେଖୁଛି। ଆମେ ଯେଉଁ କର୍ମ କରୁଛେ ଆମେ ନିଜେ ଜାଣିପାରୁଛେ ଯେ ମୁଁ କେଉଁ କର୍ମ କରୁଛି, ଆମେ କ'ଣ ଜାଣିପାରୁନେ? ନିଶ୍ଚିନ୍ତ ରୂପରେ ଜାଣିପାରୁଛେ। ତେଣୁ ଆମେ ନିଜର କର୍ମ ପ୍ରତି ସଚେତନ ହେବା ଦରକାର। ତେଣୁ ସଚେତନ ସେତେବେଳେ ଆସିବ ଯେତେବେଳେ ଆମ ଭିତରେ ଗୋଟେ ଡିଭାଇନ୍ କ୍ୱାଲିଟି ଆସିଯିବ, ଡିଭାଇନ୍ ପାୱାର ଆସିଯିବ। ଆଉ ଡିଭାଇନ୍ ପାୱାର ନାହିଁ ତ ଆମେ ନିଜକୁ ସଚେତନ କେମିତି କରାଇପାରିବା? ଯେମିତି ଆଜି ଆମେ ଦେଖିବା, ଯେମିତି ପଶୁମାନଙ୍କ ଭିତରେ କେତେ ଭଲ ପାଇବା ଅଛି, ତ ଆମ ମନୁଷ୍ୟ ସମାଜ ପ୍ରତି ସେମିତି ଭଲ ପାଇବା କାହିଁକି ନାହିଁ? ଆମେ କାହା ପଛରେ ପଡ଼ୁଛେ? କ'ଣ ଆମେ ଚାହୁଁଛେ? କ'ଣ ଆମେ ପାଇବା ଦରକାର? ଏ ଦୁନିଆରେ ସବୁଥିବ, ଆମେ ଚାଲିଯିବା, କିଛି ଆମ ସାଥିରେ ଯିବନି, କିନ୍ତୁ ଆମ ସାଥିରେ ଯିବ କର୍ମ। ତ ଆମେ କ'ଣ କର୍ମ କରିବା? ଯେମିତି ମାନେ ଜଣେ ବ୍ୟକ୍ତି, ତାଙ୍କ ପାଖକୁ ଜଣେ ପୋଲିସ ଆସିଲେ, କହିଲେ ଦେଖ ତମେ କିଛି ଭୁଲ କାମ କରିଛ, ତେଣୁ ତମକୁ ମୁଁ ଗିରଫ୍ତାର କରିବା ପାଇଁ ଆସିଛି। ସେଠୁ ସେ କହୁଛନ୍ତି, ଭାଇ ମୁଁ ତ ଏମିତି କିଛି ଭୁଲ କରିନି, ମୋତେ ତମେ କାହିଁକି ବାନ୍ଧିକି ନେବା ପାଇଁ ଆସିଛ? ନା ନା, ତମେ କିଛି ଭୁଲ କରିଛ। ତେଣୁ ସିଏ ମାନିବାକୁ ନାରାଜ, ଇଏ ବି ମାନିବାକୁ ନାରାଜ। ତେଣୁ କରିକି ବ୍ୟକ୍ତି ଜଣକ କହୁଛନ୍ତି, ଦେଖ ତେଣୁ ମୁଁ କିଛି ଭୁଲ କରିନି, ଯାହାଦ୍ୱାରା କି ତମେ ମୋତେ ଗିରଫ୍ତାର କରିକି ନେବ। ତେଣୁ କରିକି ପୋଲିସ କହିଲେ, ଆରେ ତାହେଲେ ଠିକ୍ ଅଛି, ନା ତମେ କ'ଣ ପ୍ରମାଣ ଦେବ? ନା ମୋ ପାଖରେ 3 ଜଣ ସାଙ୍ଗ ଅଛନ୍ତି, ମୁଁ ତାଙ୍କୁ ତମକୁ ନେଇକି ପ୍ରମାଣ ଦେଇଦେବି ଯେ ମୁଁ ଭଲ କର୍ମ କରିଛି ବୋଲିକି। ଏ ଦୁନିଆରେ ସ୍କୁଲ, କଲେଜ, ହସ୍ପିଟାଲ, ଧର୍ମଶାଳା ସବୁକିଛି ମୁଁ ବନେଇ ଦେଇଛି, ଲୋକମାନେ ମୋତେ ଦେବତା ଭଳି ମାନୁଛନ୍ତି, ତେଣୁ ମୋତେ ସେମାନେ ସମ୍ମାନ ଦେଉଛନ୍ତି, ତେଣୁ ମୁଁ ଏ ଗାଁର ଗୋଟେ ସେଠ, ମୁଁ ଗୋଟେ ଭଲ ଉଚ୍ଚ କୋଟିର ଗୋଟେ ଲୋକ, ତେଣୁ ତମେ କେମିତି ମୋ ନାଁରେ କହୁଛ? ଠିକ୍ ଅଛି, ତମେ ଯାଅ, ତେଣୁ ମୁଁ ଯାଇକି ତମକୁ ପ୍ରମାଣ ଦେଇଦେବି ଯେ ପ୍ରକୃତରେ ମୁଁ ମାନେ କୌଣସି ଭୁଲ କାମ କରିନି। ତେଣୁ ଯେତେବେଳେ ପୋଲିସ ଚାଲି ଯାଉଛନ୍ତି, ସେ ବ୍ୟକ୍ତି ଜଣକ ଭାବୁଛନ୍ତି, କହିଲେ ଆରେ ମୁଁ ତ ଏମିତି କିଛି ଭୁଲ କର୍ମ କରିନି, ଯାହାଦ୍ୱାରା କି ମୋତେ ଆଜି ପୋଲିସ ବାନ୍ଧିବା ପାଇଁ ଆସିଲା, ଠିକ୍ ଅଛି ମୁଁ ଯିବି ଏବଂ ତାକୁ ପ୍ରମାଣ ଦେଇଦେବି। ତେଣୁ କରିକି ସେ ବ୍ୟକ୍ତି କ'ଣ କଲେ, ସକାଳୁ ସକାଳୁ ଯାଇକି ତାର ପ୍ରଥମ ସାଙ୍ଗ ପାଖରେ ପହଞ୍ଚିଗଲା, ଦେଖ ମୁଁ ଏମିତି ଗୋଟେ ବିପଦରେ ପଡ଼ିଛି, ମୋତେ ଟିକିଏ ହେଲ୍ପ କର, ଯାହାଦ୍ୱାରା କି ମୋତେ ପୋଲିସ ଛାଡ଼ିଦେବ। ସେ କହିଲେ, ଦେଖ ଆମେ ଜାଣିଛୁ ତମେ କୌଣସି ଭୁଲ କାମ କରିନ, ତେଣୁ କରିକି ଆମେ ଯାଇକି ପ୍ରମାଣ ଦେବୁ, ତମେ କହୁଛ ଆମେ ପ୍ରମାଣ ଦେଇଦେବୁ, କିନ୍ତୁ ଆମେ ଭିତରକୁ ଯିବୁନୁ,
ତେଣୁ କରିକି ବ୍ୟକ୍ତି ଜଣକ କହିଲେ ଦେଖ ମୁଁ ତୁମ ପାଇଁ କ'ଣ ନ କରିଛି, ତୁମ ପାଇଁ ସବୁ ପ୍ରକାର କରିଦେଇଛି, ସବୁ ସୁବିଧା କରିଦେଇଛି, ସବୁକିଛି କରିବା ଫଳରେ ବି ତୁମେ କାହିଁକି ମୋର ସାଥ ଦେବନି, ନା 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 ତୁମ ସାଥିରେ ଆମେ ଯିବୁ କିନ୍ତୁ ଭିତରକୁ ଯିବୁନୁ। ସେ ସେଠୁ ତାକୁ ଛାଡ଼ି ଦେଇକି ଚାଲି ଆସିଲେ, ରାଗିକି ତାପରେ ଦ୍ୱିତୀୟ ସାଙ୍ଗ ପାଖକୁ ଯାଇ କହିଲେ ଦେଖ ମୁଁ ତୋ ପାଇଁ ବି ବହୁତ କିଛି କରିଛି, ତେଣୁ ତୋର ବି କର୍ତ୍ତବ୍ୟ ମୋ ପ୍ରତି ରହିଛି, ଯାଇକି ପୋଲିସକୁ କହିଦେବୁ ମୁଁ ନିର୍ଦ୍ଦୋଷ ବୋଲିକି। ଦ୍ୱିତୀୟ ସାଙ୍ଗ କହୁଛି ଠିକ୍ ଅଛି ମୁଁ ଯାଇକି ପ୍ରମାଣ ଦେବି, ମୁଁ ଭିତରକୁ ଯିବି, ହେଲେ ମୁଁ କିଛି କହିବି ନାହିଁ। ଠିକ୍ ଅଛି ତୁମେ କହିବନି କ'ଣ ପାଇଁ, ନା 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 ତୁମର କର୍ତ୍ତବ୍ୟ, ତୁମର କର୍ତ୍ତବ୍ୟ ହେଉଛି ମୋତେ ଦେଖିବା, ତେଣୁ କରିକି ତୁମେ ମୋତେ ଦେଖୁଛ, ତେଣୁ କରିକି ମୋର ଯାହା କାମ ତୁମ ପ୍ରତି ମୁଁ ଦେଉଛି, ତୁମ ପ୍ରତି ମୁଁ ଦେଖୁଛି, କିନ୍ତୁ ମୋର ଏତିକି କାମ ହେଲା ମୁଁ ଭିତରକୁ ଯିବି କିନ୍ତୁ କିଛି କହିବିନି। ନା ରେ ପୋଲିସକୁ ତ ପ୍ରମାଣ ଦେବାକୁ ପଡ଼ିବ ନା, ତୋ ପାଇଁ ମୁଁ ଏତେ କରୁଛି ତୁ କେମିତି ମୋ ପାଇଁ ଟିକେ ସମୟ ଦେବୁନୁ, ନା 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 ମୁଁ ଦେଇପାରିବିନି। ତାକୁ ବି ଛାଡ଼ିକି ସେ ଗଲା ତୃତୀୟ ସାଙ୍ଗ ପାଖକୁ ଯାଇକି କହିଲା ଦେଖ ଭାଇ ମୁଁ ଏମିତି ବିପଦରେ ପଡ଼ିଛି ମୋତେ ଟିକେ ହେଲ୍ପ କର। ତେଣୁ ସେ ତୃତୀୟ ସାଙ୍ଗ କହୁଛି ଭାଇ ଠିକ୍ ଅଛି ମୁଁ ଭିତରକୁ ଯିବି ଆଉ ପ୍ରମାଣ ଦେଇଦେବି। ତେଣୁ କରିକି ସେ ହେଠୁ ଖୁସି ହେଇଗଲା, କହିଲା ଠିକ୍ ଅଛି, ହେଠୁ ତାକୁ ଭିତରକୁ ନେଲା ଏବଂ ସିଏ ବି ପ୍ରମାଣ ଦେଇଦେଲା। ତ ଏଥିରୁ ଆମେ କ'ଣ ଜାଣିବା, ଯେଉଁ ପୋଲିସ ଆସିଥିଲେ ସେ କିଏ, ସେ ଯେଉଁ ମୁଜରିମ କିଏ, ସେ ଏବଂ ତିନି ଜଣ ସାଙ୍ଗ କିଏ। ସେ ପୋଲିସ ଯିଏକି ଧର୍ମରାଜ, ଭଗବାନ ଆମକୁ ଏ ସୃଷ୍ଟିକୁ ପଠାଇଛନ୍ତି କିଛି ନା କିଛି ଭଲ କର୍ମ କରିବା ପାଇଁ, କିନ୍ତୁ ଆମେ କ'ଣ କରୁଛେ, ଏଇ ଆଖି ଆମ ସାକ୍ଷୀ। ତେଣୁ ଆମେ ଯାହା ବି କିଛି କରୁଛେ ଆମେ ନିଜେ ଅନୁଭବୀ ବନିଯାଇଛେ କି ମୁଁ ଭୁଲ କାମ କରିଛି କି ଠିକ୍ କାମ କରିଛି, ତେଣୁ ମୁଁ ନିଜେ ଜାଣିପାରୁଛି। ତେଣୁ ସେଥିପାଇଁ ତେଣୁ କରିକି ମୋତେ ପୋଲିସକୁ ଦେବାର ଅଛି, ଅର୍ଥାତ୍ ଧର୍ମରାଜକୁ ଦେବାର ଅଛି ପ୍ରମାଣ ଯେ ମୁଁ ନିର୍ଦ୍ଦୋଷ ବୋଲିକି। ତେଣୁ ମୋର ପ୍ରଥମ ସାଙ୍ଗ କିଏ, ସେ ଆପଣ ଚିନ୍ତା କରନ୍ତୁ ପ୍ରଥମ ସାଙ୍ଗ କିଏ, ମୋର ବାପା ମା ଭାଇ ବନ୍ଧୁ ସ୍ୱାମୀ କୁଟୁମ୍ବ ପରିବାର ଆତ୍ମୀୟ ସ୍ୱଜନ, ଯିଏକି ମୋର ଯେକୌଣସି କର୍ମରେ ମୁଁ ଯାହା କରେ, ଚାହେ ପାପ କର୍ମ କରେ ବା ପୁଣ୍ୟକର୍ମ କରେ, ସେମାନେ କେବେ ଭାଗିଦାର ବନିବେନି। ତାଙ୍କର କାମ କେବଳ ଆମଠାରୁ ନେବା, ମୁଁ ଚୋରି କରେ, ମର୍ଡ଼ର କରେ, ଡକାୟତ କରେ, ଯାହା ବି କରେ ମୁଁ ମୋର ପରିବାରକୁ ସୁଝିବି, ତେଣୁ ପରିବାରକୁ ମୋର ଦେଖିବି, ପରିବାରକୁ ମୁଁ ପାଳିବି ପୋଷିବି, ତେଣୁ ଏଇଟା ମୋର କାମ। ତେଣୁ କିନ୍ତୁ ମୋ କର୍ମ ପ୍ରତି ମୋତେ ଠିକ୍ ସଚେତନ ରହିବା ଦରକାର, ଯେମିତି ଆମକୁ କ'ଣ କରିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ, ସେଥିପାଇଁ ମୁଁ ମୋର ପରିବାରକୁ ଦେଖିବି ନା। ତ ପରିବାରବାଲା ଲାଷ୍ଟ ସମୟରେ ଯେତେବେଳେ ମୁଁ ମରିଯିବି, ସେତେବେଳେ ମୋତେ ଟେକି ଟେକି ନେଇକି ଯିବି ଶ୍ମଶାନକୁ, ମୋତେ ଶ୍ମଶାନରେ ଶୁଆଇ ଦେବେ ଏବଂ ରିଟର୍ନ ଚାଲି ଆସିବେ। ମୋ ସାଥିରେ କେହି ଶବ ସଂସ୍କାର ହେବନି, ମୋର ଶରୀରକୁ ଶବ ସଂସ୍କାର କରାଯିବ। ତା ମାନେ ମୋର ପ୍ରଥମ ସାଥୀ ଯିଏକି ମୋର ବାପା ମା ଅତି ଆତ୍ମୀୟ ସ୍ୱଜନ, ସିଏ ବି ମୋ ଲାଷ୍ଟ ସମୟରେ ବି ମୋତେ ସାଥ ଦେଇପାରିଲେନି, କିନ୍ତୁ ସେମାନେ ଚାହୁଁଛନ୍ତି ତୁମେ ଚୋରି କର, ଡକାୟତି କର, ମର୍ଡ଼ର କର, ଯାହା ବି କର, କିନ୍ତୁ ଆମକୁ ତୁମେ ଧନ ଦିଅ। ତେଣୁ ଆମେ ତାଙ୍କ ପାଇଁ କ'ଣ ନ କରୁଛେ, ତେଣୁ ମୁଁ ତାଙ୍କ ପାଇଁ କ'ଣ କରୁଛି କିନ୍ତୁ ସିଏ ମୋ ପାଇଁ କ'ଣ କରୁଛନ୍ତି। ତେଣୁ କରିକି ତା ମାନେ ଏଥିରୁ ଆମକୁ ପ୍ରମାଣିତ ହେଇଯାଉଛି ଯେ ମୋର ପ୍ରକୃତ ସାଥୀ ଏମାନେ ନୁହନ୍ତି, ପ୍ରକୃତ କର୍ମର ସାଥୀ ଏମାନେ ନୁହନ୍ତି, ପ୍ରକୃତ କର୍ମର ସାଥୀ କିଏ ସେ। ଆଚ୍ଛା ଆମେ ଜାଣିବା ସେକେଣ୍ଡ ସାଥୀ କିଏ ସେ, ସେକେଣ୍ଡ ସାଥୀ ହେଉଛନ୍ତି ଏ ଶରୀର, ଯାହାକୁ ଆମେ ବହୁତ ଭଲ ଭଲ ଖାଇବାକୁ ଦେଉଛେ, ପିନ୍ଧିବାକୁ ଦେଉଛେ, ତା ପାଇଁ ବହୁତ ଭଲ ଭଲ ଘର ବି ଆମେ ବନେଇ ଦେଉଛେ, ମଖମଲମଲ ଘର ବି ବନେଇ ଦେଉଛେ, କିନ୍ତୁ ଶରୀର କ'ଣ ମୋତେ କହୁଛି, ଶରୀର କହୁଛି ମୁଁ ତୋ ସହିତ ଯିବି ହେଲେ କିଛି କହିବିନି। ତା ମାନେ ଶରୀର ବିନାଶୀ, ଏ ଶରୀର ଭିତରେ ଥିବା ଆତ୍ମା ହେଉଛି ଅବିନାଶୀ। ତେଣୁ ଶରୀର ଭିତରେ ଥିବା ଆତ୍ମା ଅବିନାଶୀ, ଶରୀର ହେଉଛି ବିନାଶୀ, ଅର୍ଥାତ୍ ଏ ଶରୀର ହେଉଛି ମଢ଼, ଏ ଶରୀର ହେଉଛି ବିନାଶୀ, ଅର୍ଥାତ୍ ପାଉଁଶରେ ମିଶିଯିବ, ମାଟିରେ ମିଶିଯିବ, ତେଣୁ ତାର କୌଣସି ଚେତନା ଶକ୍ତି ନାହିଁ, ଚେତନା ଶକ୍ତି ଆତ୍ମା ଭିତରେ ରହୁଛି। କିନ୍ତୁ ଆମେ ଶରୀରକୁ ଯେତିକି ଇମ୍ପୋର୍ଟାନ୍ସ ଦେଉଛେ, ଆମେ ସେତିକି ଆତ୍ମାକୁ ଇମ୍ପୋର୍ଟାନ୍ସ ଦେଉଛେ କି, ଆମେ ଆତ୍ମାକୁ ଇମ୍ପୋର୍ଟାନ୍ସ ଦେଉନି, କାହିଁକି ନା ଆମେ ଆତ୍ମା ବିଷୟରେ ଜାଣିନି। ତେଣୁ ପରମାତ୍ମା ଆମକୁ ଆତ୍ମା ବିଷୟରେ ଜଣାଉଛନ୍ତି, ଆମକୁ ପରିଚୟ ଦେଉଛନ୍ତି। ଆମେ ଯଦି ଆତ୍ମାକୁ ଜାଣିଯିବା ନା, ତ ଆମର ସବୁ କର୍ମ ଠିକ୍ ହେଇଯିବ ଏବଂ ଆମେ ନିଜେ ବି ଶାନ୍ତିରେ ରହିପାରିବା। ତେଣୁ ଏ ଶରୀର ବିନାଶ ହେଇଯାଉଛି, କିନ୍ତୁ ଆମ ଶରୀର ଭିତରୁ ଗୋଟିଏ ଜ୍ୟୋତି ଚାଲିଯିବ, ଗୋଟିଏ ଆତ୍ମା ଚାଲିଯିବ, ଯାହାକୁ ଆମେ କୌଣସି ପ୍ରକାର ଖାଦ୍ୟ ଦେଇନେ ବା କୌଣସି ଶକ୍ତିରେ ଆମେ ଭରପୁର କରିନେ। ତେଣୁ କରିକି ସେ ଆତ୍ମାକୁ ଭରପୁର କରିବା ପାଇଁ ହେଲେ ଆମେ ରାତି ପାଇଲେ ଶରୀରକୁ ଖାଇବାକୁ ଦେଲେ, ରାତି ପାଇଲେ ଶରୀରକୁ ପିନ୍ଧିବାକୁ ଦେଲେ, ରାତି ପାଇଲେ ଶରୀରକୁ ରହିବା ପାଇଁ ଚିନ୍ତା କଲେ କେଉଁଠି ତାକୁ କେମିତି ରଖିବା, କିନ୍ତୁ କେବେ ଆମେ ନିଜ ଆତ୍ମା ପାଇଁ କିଛି ଭଲ କର୍ମ କରୁଛେ,
आत्मा कौन चाहूँ आत्मा शांति चाहूँ सुख चाहूँ आम से भी दे पारे मोर तृतीय सांग किए से तृतीय सांग हूँ कर्म तेणु कर्म हूँ मोर तृतीय साथी जो कर्म मुझे आसी तेणु से कर्म हूँ पाप आ पुण्यर संस्कार बर्तमान मत निजक निजे चेक करार अच्छे जो मो भितर मुझे कर्म करुच्ची से पाप कर्म ना पुण्य कर्म तेणु जोटा कि मो साथी जीव कि मत नहीं कौन जीवार अच्छे प्रकृत कर्म नहीं जीवार अच्छे किपर्यंत मु प्रकृत कर्म किपारे कर्म भितर मोर कि संज्ञा ही रहा कर्म को मुझे जापारे जो कौ कर्म कले मन मान को सुख दे पारि जोटा कर्म मान आमर संस्कार आम संस्कार बनवा आत्मा निजर पांचटा कर्म द्वारा पांचटा स्टेज देखिए अतिक्रम पाप कर्म पुण्य कर्म दैवी कर्म श्रेष्ठ आत्मा महात्मा एवं देवा आत्मा तो आप चिंता करूँ आम बर्तमान ये पांचटा कर्म आम करुचे बर्तमान दुनिया में समस्ते पाप कर्म ही कर बर्तमान आप दान कर सीए नहीं कौन कर सहित कौन सी मानने सिगरेट पिवची कि शराब पिवची कि अगर कौन सी मानने खराब जिनसर वशवर्ती भितर आसूस आपण जो पुण्यकर्म कले कि सीए तो नहीं कि आपणकर घाटा पकईदे से प्रकृत कर्म हो पारा कि ना जदि आम से प्रकृत कर्म कहवा ना तो प्रकृत कर्म कौन ना जो कर्म आपण अगर को सुख दे पारे जड़े भोकिला अच्छी आपण खाद्य दे दिंतु जड़े शोषिला अच्छा आपण पानी दे दिंतु तार प्यास निवारण करंतु तेणु आम ना तार प्यास को बुझे पारे ना तार भोक को आम मेटे पारे आज आम समस्ते प्यासी आम समस्ते आज मानने सबकि थी जेहेतु भगवान आमर सबकि आम पाखे भगवान थी आम भी जापारे तेणु आम पाखे कौन रहा दरकार आम कौन करवा दरकार आम निजक केमी आग को चलवा दरकार आम से निज प्रति पूरा फुल आटेनसन दबा निज कर्म प्रति आटेनसन दबा मोर आखि ठीक देखुची ना ना मोर कान ठीक शुणुची ना ना मोर मुख ठीक कहूँ ना ना कह प्रति कौन खराब शब्द प्रयोग करुची ना ना तेणु यह सब उपरे आटेनसन दबा आम इंद्रिय को आम पर एवं आमे परिवर्तन जेतिके करिबा सेतिके आमे आम भितरे खुशी शक्ति शांतिर अनुभव करिपरिबा तेणु मु मध्ये आपण मानुको सेतिके शुभ प्रेरणा दउछि जे काहेकि ना आमे जेमिति निजको परिवर्तन करिके सारा विश्वको परिवर्तन करिबा पई आज आमे बाहर जामे चाहितले बहुत किछि करि पाथन्थु किंतु आमे काहेकि संसारको परिवर्तन करिबा पई आसीछु हैना मु रास्तारे जिबा समयरे अटोरे मु जाउथिबा समयरे मते जड़े बाहर पब्लिक लोक मते जड़े पचारणी आ दुनिया तो बहुत कर्म करुँचन आश्रम बोली कौन ब्रह्माकुमारी आश्रम आपण का ब्रह्माकुमारी आश्रम आपत कौन कर्म कराद्वारा कि आपण अन्न मान सुख दे पारे आपण पब्लिक कम कि करमें पब्लिक कम कर ना हाँ आम जा सेमती जामती बाहर की आस ना आपड़ जी जाते एमती पचार न था ठीक अच्छे आम पब्लिक कम करुचु आपण पब्लिक कौन काम करें समाज सेवा करुचु कौटि रास्ता तैयारी करुचु कौटि क्या खाद्य दौचु कौट क्या वस्त्र दौचु कौट कौन दौचु आपण कौन करुँचु कहली भाई आम गोटे आत्मार मानसिक शांति को भरपूर करुचु तार मानसिक मेंटल को देखिक आम जीवन रे खुशी शक्ति आ शांति ये जिनस आम भरुचु ना ये तो बहुत भल कथा आईटा ही करवा दरकार कहीं आज समाज ये हिं दुर्बल अच्छी ता भितर मानसिक चाप एत पड़ू जहाद्वारा कि ब्रेन आज आउट हो जा ब्रेन ठीक रे काम करेणुक आम को सही प्रकार कर्म करवा जहाद्वारा कि गोटे मनीष को ठीक रे ठिया कर ताकु चलई दे पार ता भितर आम से कॉन्फिडेंस भरी दे पार तेणु आम ता भितर आज जन चलुचे आम कहीद ना मत कौन चलुचु ताली पड़जी पड़गला तुम कौन चली पार ना तेणु आम प्रकृत में निजर कर्म प्रति निजे जत्नशील हवा दरकार बर्तमान समय आसी जामें निजर कर्म को चेज करवा
ପରିବର୍ତ୍ତନ କରିବା, ସଂସ୍କାରକୁ ସତ୍ୱପ୍ରଧାନ ବନେଇବା, ପବିତ୍ର କର୍ମ କରିବା, ଯାହାଦ୍ୱାରା କି ଆମର ଭବିଷ୍ୟତ ମଧ୍ୟ ଉଜ୍ଜଳମୟ ହୋଇପାରିବ। ତେଣୁ ବର୍ତ୍ତମାନ ସମୟରେ ଆମେ ସମସ୍ତେ ମିଶିକି ଏ ଦୁନିଆକୁ କ'ଣ, ଏ ସାରା ବିଶ୍ୱକୁ ମଧ୍ୟ ଆମେ ପରିବର୍ତ୍ତନ କରିବା, କିନ୍ତୁ ପ୍ରଥମେ ଆମେ ନିଜ ପରିବାରକୁ ଆମେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା। କାହିଁକି ନା ପରିବାରରେ ଯିଏ ଯେତେ କ୍ରୋଧୀ ହୁଅନ୍ତୁ, ଜଣେ ତ ଶୀତଳ ଅଛନ୍ତି, ତେଣୁ ଶୀତଳ ବନିକି ବି ଆମେ ପରିବାରକୁ ଟେନସନ୍ରୁ ବି ଆମେ ଫ୍ରି କରାଇ ପାରିବା। ଇଏ ହେଉଛି ପ୍ରକୃତ କର୍ମ। ଜଣେ ଆଜି ରାସ୍ତାରେ ବହୁତ ଦୁଶ୍ଚିନ୍ତା ଭିତରେ ରହିଛି, ତେଣୁ ତାକୁ ମଧ୍ୟ ଆମେ ଠିକ୍ ରାସ୍ତାରେ ପରିଚାଳିତ କରାଇ ଦେଇପାରିବା। ମାନସିକ ଭାରସାମ୍ୟ ଜଣେ ଆଜି ହରାଇ ଦେଇଛି, ତା ଭିତରେ ଆମେ କିଛି ଭଲ ଥଟ୍ ପ୍ରବେଶ କରାଇ ଦେଇପାରିବା, ତେଣୁ କିଛି ଭଲ ଚିନ୍ତାଧାରା ତା ଭିତରେ ଆମେ କ୍ରିଏଟ୍ କରିଦେଇପାରିବା। ତେଣୁ ଏ କାମ ତ ଆମେ କରାଇ ଦେଇପାରିବା ନା, ଯେଉଁଟାକି ସମାଜ ଆଜି କରିପାରୁନି। ତେଣୁ ସମାଜ ଆଜି ଏଥିପାଇଁ କାଙ୍ଗାଳ, କାହିଁକି ନା ଆମେ ସମସ୍ତେ ସମାଜକୁ ଲାଇଟ୍ ଦେଖାଇବା, ଫୋକସ୍ ଦେଖାଇବା, ଏ ଆମ ସମସ୍ତଙ୍କର କାମ। ଆମେ ସମସ୍ତେ ମିଳିମିଶି ଏ ଦୁନିଆକୁ ପରିବର୍ତ୍ତନ କରିବା, କର୍ମ ଦ୍ୱାରା ଏଇ ଦୁନିଆକୁ ଆମେ ସ୍ୱର୍ଗରେ ପରିଣତ କରାଇ ଦେଇପାରିବା। ଆଚ୍ଛା, ଓମ୍ ଶାନ୍ତି।